ଗଣ ଦୁଷ୍କର୍ମ ମାମଲାରେ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସିକି ପହଞ୍ଚି ଯାଉଛି। ତ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଖବର ଅପଡ଼େଟ୍ ହେଉଛି, କାରଣ ଫେବୃଆରୀ 1 ତାରିଖ ଯେହେତୁ 3 ଦିନ ରହିଲା, ତ ସେଥିପାଇଁ ନିଶ୍ଚିତ ଭାବରେ ଏହା ନିଶ୍ଚିତ କରେଣ୍ଟ ନ୍ୟୁଜ୍ ରହିବ, କାରଣ ଏଇଟା 4 ଜଣଙ୍କୁ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଫାଶୀ ଦିଆଯିବ। କାରଣ ସାଙ୍ଗରେ ପୂର୍ବରୁ ଫାଶୀ ପାଇଛନ୍ତି ନିଶ୍ଚିତ ଭାବରେ, ବଟ୍ 4 ଜଣଙ୍କୁ ଏକା ସାଙ୍ଗରେ ଦିଆଯିବ ଫାଶୀ। ତେଣୁ କାଲି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଶୁଣେଇବାର ଥିଲା ତ ଶୁଣେଇ ନାହାନ୍ତି, ସେ ସେଇଟାକୁ ସ୍ଥଗିତ ରଖିଛନ୍ତି ଆଉ କହିଛନ୍ତି ଯେ ଫାଶୀ ପାଇବାକୁ ଯାଉଥିବା ଲୋକ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ତେଣୁ ସିଏ କାଲି ସେଇଟାକୁ ସ୍ଥଗିତ ରଖିଛନ୍ତି, କାହିଁକି ତାର କାରଣ କିଛି ଜଣାପଡ଼ୁନି, ଆଜି ଇଭିନିଂ ସୁଦ୍ଧା ଜଣେଇବେ ବୋଲି ଜଣାପଡ଼ୁଛି। ତ ସେପଟେ ବି ନିର୍ଭୟଙ୍କ ସାଙ୍ଗକୁ ନେଇକି ବହୁତ ପ୍ରକାର କଥା ଉଠିଛି, କାରଣ ଏବେ ଯେଉଁଟା ମୁଁ କହିଲି ନିର୍ଭୟଙ୍କ ସାଙ୍ଗ ତାଙ୍କ ଘରକୁ ଯେଉଁଟା ଯାଇଥିଲେ ମିଡ଼ିଆବାଲା, ତ ପଚାରିଥିଲେ ତାଙ୍କ କେଉଁଠି ରହୁଛନ୍ତି କ'ଣ, ବଟ୍ ତାଙ୍କ ଘର ଲୋକ କୌଣସି କନଫର୍ମେସନ୍ ଦେଇନାହାନ୍ତି। ବଟ୍ ବହୁତ ସାରା ସାଇଟ୍ରୁ ଜଣାପଡ଼େ କି ସିଏ ଅଛନ୍ତି ବେଙ୍ଗଲୋରରେ, ତ ସିଏ ବିଦେଶରେ ରହୁଛନ୍ତି, ତ କୌଣସି କନଫର୍ମେସନ୍ ନାହିଁ ସେ କେଉଁଠି ରହୁଛନ୍ତି। ଆହୁରି ବି କେଉଁଠୁ ଜଣାପଡ଼େ ବି ସିଏ ମ୍ୟାରେଜ୍ କରିସାରିଲେଣି, ତାଙ୍କର ପିଲା ମଧ୍ୟ ଗୋଟେ ପୁଅ ଅଛି। ତ ସେମିତି କିଛି କୌଣସି କନଫର୍ମେସନ୍ ନ୍ୟୁଜ୍ ଆସିନି, ବଟ୍ ତାଙ୍କୁ ନେଇକି କିନ୍ତୁ ବର୍ତ୍ତମାନ ବହୁତ ଜୋରେ ଚର୍ଚ୍ଚା ଜୋର ଭିଡ଼ିଛି, କାରଣ ପବନଙ୍କ ବାପା ବହୁତ ବଡ଼ ଅଭିଯୋଗ ଆଣିଥିଲେ ତାଙ୍କ ନାଁରେ, କାରଣ ସେ କହିଥିଲେ କି ମୋ ପୁଅ ସମ୍ପୂର୍ଣ୍ଣ ଇନୋସେଣ୍ଟ ଆଉ ସିଏ ତାକୁ ଫସା ଯାଇଛି ବୋଲି କହିଛନ୍ତି, ଆଉ ନିର୍ଭୟଙ୍କ ସାଙ୍ଗ ପଇସା ନେଇକି ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଉଛନ୍ତି ବୋଲି ଏମିତି ବହୁତ ବଡ଼ କ୍ଲେମ୍ ଆଣିଥିଲେ। ତ ବର୍ତ୍ତମାନ ଯେହେତୁ ଫାଶୀ ଲେଟ୍ ହେଉଛି, କାରଣ ପୂର୍ବରୁ ଜାନୁଆରୀ 22ରେ ଥିଲା, ବର୍ତ୍ତମାନ ଫେବୃଆରୀ 1ରେ ହେବାକୁ ଅଛି, ବଟ୍ ଏପର୍ଯ୍ୟନ୍ତ ବି ଅନିଶ୍ଚିତ ଡାଉଟ୍ ମଧ୍ୟରେ ସମସ୍ତେ ଅଛନ୍ତି ଫେବୃଆରୀ 1ରେ ହେବ କି ନାହିଁ, କାରଣ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ ଆମର ମୁକେଶ ସିଂର ଶୁଣେଇ ନାହାନ୍ତି ତା'ର ଶୁଣାଣି। ବଟ୍ ଯଦି ଶୁଣାଣି ଆଜି ଶୁଣେଇବେ ତ ସମ୍ବିଧାନ ଅନୁସାରେ ସେଇଟା 7 ଦିନ ପରେ ସଜା ଦିଆଯାଇଥାଏ, ବଟ୍ ସମ୍ବିଧାନର ନିୟମ କ'ଣ ଚେଞ୍ଜ ହେବ ଏପର୍ଯ୍ୟନ୍ତ କିଛି କନଫର୍ମ ନାହିଁ। ଯେହେତୁ ଫାଶୀ ଲେଟ୍ ହେଉଛି ସେଥିପାଇଁ ନିର୍ଭୟଙ୍କ ସାଙ୍ଗ ଉପରେ ଡାଉଟ୍ କରାଯାଉଛି। ତ ଏମିତି କିଛି ଯେଉଁ ତଥ୍ୟ ଆସିଥିଲା ପଇସା ନେଇ ଇଣ୍ଟରଭ୍ୟୁ ଦେଇଛନ୍ତି, ମେ ବି ସେ ବର୍ତ୍ତମାନ ସେଇ ମନ ବଦଳାଇ ଥାଇପାରନ୍ତି, ତ ସେତେବେଳେ ମେ ବି ସେ ସାକ୍ଷୀ ଦେଇଥିଲେ ନାହିଁ ଏମାନେ ଦୋଷୀ ବୋଲି ଚିହ୍ନଟ କରିଥିଲେ, ତାଙ୍କ କହିବା ସାକ୍ଷୀ ପ୍ରମାଣ ଅନୁସାରେ ହିଁ ଏ 4 ଜଣଙ୍କୁ ଆଜି ଫାଶୀ ପାଇବାକୁ ଯାଉଛନ୍ତି ଏମାନେ। ତ ବର୍ତ୍ତମାନ ମେ ବି ତାଙ୍କର କୌଣସି ମନ ବଦଳାଇ ଥାଇପାରେ, ସିଏ ମେ ବି କିଛିଟା ଚେଞ୍ଜ କରିବାକୁ ଚାହୁଁଥାନ୍ତି ଯେଉଁଥିପାଇଁ ଫାଶୀ ଲେଟ୍ ହେବାକୁ ଯାଉଛି, ଲେଟ୍ ହେଟେ ହେଇଯାଉଛି। ତ ଏଥିରେ ସରକାର ଦାୟୀ କି ନିର୍ଭୟଙ୍କ ସାଙ୍ଗ ଦାୟୀ କୌଣସି କିଛି କନଫର୍ମ ନାହିଁ, ଆମେ ତ କୌଣସି କନଫର୍ମ ନହେଲା ପର୍ଯ୍ୟନ୍ତ ସାଙ୍ଗକୁ ଦାୟୀ କରିପାରିବା ନାହିଁ, ଜଷ୍ଟ ତାଙ୍କୁ କହିପାରିବା। କିନ୍ତୁ ଏସବୁ କଥାରୁ ଲାଗୁଛି ଯେ ନିର୍ଭୟଙ୍କ ସାଙ୍ଗ ସେଦିନ ଯାହା ବି କହିଥିଲେ ସବୁ ଠିକ୍ ହିଁ କହିଥିଲେ, ମେ ବି ତାଙ୍କ ମନ ବଦଳିଯାଏ ସେଥିରେ ଆମକୁ କୌଣସି ଫରକ ନାହିଁ, ବଟ୍ ସେଦିନ ସେ ଯାହା କହିଥିଲା ଏମାନଙ୍କୁ ସବୁ ଜଣାପଡ଼ିଲେ ତଥ୍ୟ ଅନୁସାରେ ଏମାନେ ହିଁ ଭୁଲ କାମ କରିଛନ୍ତି, ଏମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ମିଳିବା ଦରକାର, ଫେବୃଆରୀ 1ରେ ହେବା ଦରକାର। ବଟ୍ କ'ଣ କରିବା, ଏପର୍ଯ୍ୟନ୍ତ ସରକାର କୌଣସି କନଫର୍ମେସନ୍ ଦେଉନାହାନ୍ତି, ତ ଆପଣମାନେ ବି ଅପେକ୍ଷା କରନ୍ତୁ କ'ଣ ନ୍ୟୁଜ୍ ଆସିଛି, ନ୍ୟୁଜ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ତ ଆ ଭିତରେ କହିବି ନିର୍ଭୟଙ୍କ ସାଙ୍ଗ ମେ ବି ମନ ବଦଳାଇ ଥାଇପାରନ୍ତି, ଏଇଟା କେତେ ଦୂର ଠିକ୍ କି ଭୁଲ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ତ ରହୁଛି, ନମସ୍କାର।